ଓଡ଼ିଶାରେ ପାୱାର ଶୋ ପ୍ରତି ଘଣ୍ଟାରେ ବଦଳୁଛି ଘଣ୍ଟାର ନିଷ୍ପତ୍ତି। ପ୍ରଫୁଲ୍ ପଟେଲ, ସୁନୀଲ ତଟକରେଙ୍କୁ ବହିଷ୍କାର କଲେ ଶରଦ ପାୱାର। ସେମାନେ ନୂଆ ଟିମ୍ ଗଠନ କରିବା ସହିତ ଶରଦଙ୍କ ଆଗରେ ସମାଧାନର ଫର୍ମୁଲା ରଖିଲେ ଅଜିତ ପାୱାର। ଜମି ବଦଳରେ ରେଲୱେରେ ଚାକିରି, ଲାଲୁ, ରାବଡ଼ି ଏବଂ ତେଜସ୍ୱୀ ଯାଦବଙ୍କ ନାଁରେ ଚାର୍ଜସିଟ୍ ଦାଖଲ କଲା ସିବିଆଇ। ଦିଲ୍ଲୀ ରାଉଜ୍ ଏଭିନ୍ୟୁ କୋର୍ଟରେ ଚାର୍ଜସିଟ୍ ଦାଖଲ ଆସନ୍ତା 12ରେ। ଜୁଲାଇ 13ରେ ଲଞ୍ଚ ହେବ ଚନ୍ଦ୍ରାୟନ 3। 19ରେ କରିବ ସଫ୍ଟ ଲ୍ୟାଣ୍ଡିଂ, ସୂଚନା ଦେଲେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ଅନ୍ତରୀକ୍ଷ ଅଭିଯାନରେ ନୂଆ ଏକ ସଫଳତା ଅପେକ୍ଷାରେ ଭାରତ। ଚନ୍ଦ୍ରଯାନ 2 ବିଫଳତାର ବି ତ୍ରୁଟି ସୁଧାରିବ। ଚୀନ ଅଲିବାବା କମ୍ପାନୀର କୋ ଫାଉଣ୍ଡର ଜ୍ୟାକ୍ ମାଙ୍କ ଅଚାନକ ପାକିସ୍ତାନ ଗସ୍ତକୁ ନେଇକି ଚର୍ଚ୍ଚା। 7 ଶିଳ୍ପପତିଙ୍କ ସହିତ ହଠାତ୍ ଲାହୋରରେ ପହଞ୍ଚିଲେ ଜ୍ୟାକ୍ ମା। ଦୂତାବାସ ପାଖରେ ନଥିଲା ଖବର, ଗସ୍ତ କାର୍ଯ୍ୟକ୍ରମକୁ ଗୋପନ ରଖିଛନ୍ତି ପାକ୍ ସରକାର। ସାମ୍ନାକୁ ଆସିଲା ଆନ୍ଧ୍ରର ଦାଦାଗିରି। ଓଡ଼ିଶା ଜଙ୍ଗଲ ଜମିରେ ପଟ୍ଟା ବାଣ୍ଟୁଛି ଓଡ଼ିଶା ପ୍ରଶାସନ। ରାଇପାଡ ଗାଁରେ ପିଏମ୍ ଆବାସ ଯୋଜନାରେ ନିର୍ମାଣ କରୁଛି ଘର। ଘଟଣାସ୍ଥଳରେ ପହଞ୍ଚି କାମ ବନ୍ଦ କଲା ନନ୍ଦପୁର ବ୍ଲକ ପ୍ରଶାସନ। କୋରାପୁଟ ଜିଲ୍ଲା ପ୍ରଶାସନକୁ ଦାୟୀ କରି ଉତ୍କଳ ସମ୍ମିଳନୀର ଆନ୍ଦୋଳନ ଚେତାବନୀ। ଆଷାଢ଼ ଯାଇ ଶ୍ରାବଣ ଆସିଲାଣି, ବର୍ଷା ଖେଳୁଛି ଲୁଚକାଳି। ଚାଷ ପାଇଁ କାଳ ହେଲାଣି ଦୁର୍ବଳ ମୌସୁମୀ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ତାଜା ମରୁଡ଼ି ଆଶଙ୍କା। ସାରା ଦେଶରେ ନିଅଣ୍ଟିଆ ବର୍ଷାକୁ ନେଇ ସଙ୍ଗୀନ ସ୍ଥିତି।